ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଯେମିତିକି ମୋର ନେକ୍ସଟ ଭିଡ଼ିଓରେ କହିଥିଲି, ଆମ ମାର୍କେଟର ନାଁ କାହିଁକି ମାର୍ଥା ବଜାର ହେଲା, ମାନେ ଆମ କୁଲଣା ବଜାରର କାହିଁକି କାହିଁକି ହେଲା, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ମୁଁ ନିରାକାର, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଏମିତି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଷ୍ଟୋରି ଲୁଚିକି ରହିଛି, ଯେଉଁଟାକି କେହି ଜାଣିନଥିବେ। ପୁରୁଣା ଲୋକମାନଙ୍କୁ କହିଲେ ସେମାନେ କହିବେ। ମୁଁ ବି ସେମିତି ଏମିତି ଆମର ସେଠି କଥା ପଢ଼ୁ ପଢ଼ୁ, ମୋର ଜଣେ ଜେଜେ ହିସାବ ହେବ ଆମ ଗାଁରେ, ସିଏ କେଉଁ ଏମିତି କଥା ପଢ଼ୁ ପଢ଼ୁ କହିଲେ ଆମ ମାର୍କେଟ ବିଷୟରେ। ମୁଁ ସେଇଠୁ ଜାଣିଲି। ମୋତେ ସବୁ ପୁରୁଣା ପୁରୁଣା କଥା ଶୁଣିବା ପାଇଁ ଭଲ ଲାଗେ ଆଉ ମଜା ବି ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିହାତି କହିବେ। ଆମ ମାର୍କେଟର ଷ୍ଟୋରିଟା ଟିକେ ସ୍ୟାଡ଼ ଷ୍ଟୋରି। ଚାଲନ୍ତୁ ଯିବା ମାର୍କେଟରେ, ମୁଁ ଆପଣଙ୍କୁ କହିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ମାର୍କେଟ, ମାନେ କୁଲଣା ବଜାର ଆଉ ମାର୍ଥା ବଜାର। ମୁଁ ପୁରା ସକାଳୁ ସକାଳୁ ଭିଡ଼ିଓ କରୁଛି, ସେଥିପାଇଁ କେହି ଲୋକ ଦେଖାଯାଉନାହାନ୍ତି। ଏବେ ଟାଇମ୍ ବୋଧେ 7ଟା ହେବାକୁ ଆହୁରି 9 ମିନିଟ୍ ଅଛି, କାରଣ ଆଉ ଟିକେ ହେଇଗଲେ ଏଠି ଲୋକ ହେଇଯିବେ। ଆଉ ସନ୍ଧ୍ୟା ହେଲେ ତ ଲୋକ ପ୍ରବଳ ଦେଖିବେ। ମୁଁ ସେଥିପାଇଁ ସକାଳୁ ସକାଳୁ ଭିଡ଼ିଓ କରୁଛି। ଦେଖନ୍ତୁ, ଏବେ ଦୋକାନ ଖୋଲୁଛନ୍ତି, ସେଥିପାଇଁ ଅଳ୍ପ ଲୋକ ଅଛନ୍ତି। ଆଉ ଗୋଟେ ଭଲ କଥା କ'ଣ ଜାଣିଛନ୍ତି? ଆମ ମାର୍କେଟର ଆରମ୍ଭରେ ମା ତାରିଣୀଙ୍କ ମନ୍ଦିର, ଆଉ ମଝିରେ ଶିବ ମନ୍ଦିର, ଆଉ ସବା ଲାଷ୍ଟରେ ହନୁମାନଙ୍କ ମନ୍ଦିର। ବହୁତ ଭଲ। ଆଉ ସକାଳୁ ଉଠି ଯିଏ ବି ମାର୍କେଟକୁ ଆସିବ, ସେ ଠାକୁରଙ୍କ ଦର୍ଶନ କରିବ ନିହାତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମ କୁଲଣା ବଜାରର ନାଁ କାହିଁକି ମାର୍ଥା ବଜାର ହେଲା, ମୁଁ ଆପଣଙ୍କୁ କହିବି। ଏହି ଛକରେ ଆପଣମାନେ ଦେଖିପାରୁଥିବେ ତିନିଟା ରାସ୍ତା। ସେ ଜେଜେ କହୁଥିଲେ, ଏହି ଜାଗାରେ ଆଗରୁ ପୁରା ଜଙ୍ଗଲ ଥିଲା ଆଉ ଏଇଠି ବଡ଼ ବଡ଼ ବରଗଛ ଆଉ ଓସ୍ତ ଗଛ ଥିଲା, ମାନେ ଅଧିକା ବର ଓସ୍ତ ଗଛ ଥିଲା। ଏବେ ବି ଦେଖିପାରୁଥିବେ, ଆହୁରି ଗୋଟେ ଗୋଟେ ଅଛି ବର ଓସ୍ତ ଗଛ। ଦେଖନ୍ତୁ, ଆଗରେ ଅଛି, ଏଇ ସାଇଡ଼ରେ। ଏଇ ରାସ୍ତା ଗୁଡ଼ା ସରୁଆ ଆଉ ଛୋଟ ରାସ୍ତା ଥିଲା, ମାନେ ଦୁଇ ସାଇଡ୍ ଜଙ୍ଗଲ ଆଉ ମଝିରେ ରାସ୍ତା। ଏବେ ବି ଦେଖିପାରୁଥିବେ, ବରଓସ୍ତ ଗଛ ଅଛି। ଏଇ ରାସ୍ତା କାମ ହବାରୁ ସବୁ ଗଛ ସବୁ କଟା ହେଇଛି। ଦେଖିପାରୁଥିବେ, ଏଠି ଶିବ ମନ୍ଦିର। ଫାଷ୍ଟରେ ଦେଖିଥିଲେ ତାରିଣୀ ମନ୍ଦିର, ଆଉ ଏଠି ଶିବ ମନ୍ଦିର। ପୁରା ମାର୍କେଟ ମଝିରେ, ପୁରା ମଝା ମଝିରେ ଅଛି। ଆଉ ଲାଷ୍ଟରେ ଏଇ ଦେଖନ୍ତୁ ହନୁମାନଙ୍କ ମନ୍ଦିର, ମାନେ ମାର୍କେଟ ଲାଷ୍ଟରେ। ଏ ସାଇଡ୍କି ଅଛି ସ୍କୁଲ ଆଉ ସାଇଡ୍ରେ ହନୁମାନ ମନ୍ଦିର। ସେ ସମୟରେ ଏଠି ଖାଲି ଦୁଇ ସାଇଡ୍ ଜଙ୍ଗଲ ଆଉ ମଝିରେ ସରୁଆ ରାସ୍ତା। ଏଠି ଦୋକାନ ଫୋକାନ କିଛି ନଥିଲା। ଆପଣମାନେ ଭାବି ପାରୁଥିବେ କେମିତି ଦିଶୁଥିବ। ଆଉ ଦୂରରୁ ସବୁ ଘର। ଆଉ ଏଇ ରାସ୍ତା ଯେଉଁ ହେଇଛି, ତା ମଝିରେ ଗୋଟିଏ ବୁଢ଼ା ବରଗଛ ଥିଲା। ଆପଣମାନେ ଭାବି ପାରୁଥିବେ, ଏଠି ନା ଘର ଥିଲା, ନା ଦୋକାନ ଥିଲା, ନା ଲୋକଙ୍କ ଗତାଗତ ଥିଲା, କିଛି ନଥିଲା। ପୁରା ଫାଙ୍କା, ମାନେ ଖାଲି ଜଙ୍ଗଲ ଦି ସାଇଡ୍ ଆଉ ମଝିରେ ରାସ୍ତା। ଆଉ ଏଇ ରାସ୍ତା ଦେଇ ଯାଉଥିଲେ ଦୁଇ ଜଣ, ମା ଆଉ ତା ପୁଅ। ଖରାବେଳ ସମୟ ହୋଇଥାଏ ଆଉ ଝାଞ୍ଜି ବି ପିଟୁଥାଏ। ଆଉ ମା ପୁଅ ଦୁଇ ଜଣ ଆସି ଏ ଛକରେ ତା ମାଆକୁ ପୁରା ଶୋଷ ଲାଗିଲା। ରାସ୍ତା ମଝିରେ ଯେଉଁ ବୁଢ଼ା ବରଗଛ ଥିଲା, ତା ମୂଳରେ ଆସି ମା ପୁଅ ଦୁଇ ଜଣ ବସିଲେ। ତା ମା ତା ପୁଅକୁ କହିଲା, "ପୁଅରେ, ମୋତେ ଜୋରରେ ଶୋଷ ଲାଗିଲାଣି, ମୁଁ ଆଉ ଚାଲିପାରିବିନି।" ଆଉ ତା ପୁଅ ଚାରିଆଡ଼କୁ ଅନାଇଲା। ଦେଖିଲା, ଚାରିଆଡ଼େ ଖାଲି ଜଙ୍ଗଲ ପରି ହେଇଛି। ତାକୁ ବି ଶୋଷ ଲାଗିଥାଏ, କିନ୍ତୁ ତାକୁ ପାଣିର ସୁବିଧା କୋଉଠି ବି ଦିଶୁନାହିଁ। ତା ପୁଅ କହିଲା, "ମା, ଏଇଠି କାହିଁ କିଛି ଘର ଫର ନାହିଁ। ଚାଲ ଆଗକୁ ଯିବା, ଦେଖିବା ଆଗରେ କୋଉଠି ପାଣି ଥିବ।" ତା ମା କହିଲା, ମୁଁ ଆଉ ଏ ଖରାରେ ଚାଲିପାରିବିନି। ସେଇଠୁ ତା ପୁଅ କହିଲା, ହଉ ମା, ତୁ ଥା, ମୁଁ ଯାଉଛି, ଦେଖେ କେଉଁଠି ପାଣି ଅଛି, ନେଇକି ଆସିବି। ଏମିତି କହି ତା ପୁଅ ପାଣି ଆଣିବା ପାଇଁ ପଳେଇଲା। ତା ମା ସେମିତି ଗଛ ମୂଳେ ବସିଥାଏ। ପାଖରେ କେଉଁଠି ପାଣିର ସୁବିଧା ନଥାଏ। ଏମିତି କିଛି ବାଟ ଗଲା ପରେ ତା ପୁଅକୁ ପାଣି ମିଳିଲା ଆଉ ସେ ଦେଖି ବହୁତ ଖୁସି ହେଲା। ସେ ପାଣିକୁ ଗୋଟିଏ କଳସୀରେ ନେଇକି ଆସିଲା। କିନ୍ତୁ ସିଏ ପାଣି ନେଇକି ଆସିଲା ବେଳକୁ ତା ମା ଆଉ ନାହିଁ, ଶୋଷରେ ମରିଯାଇଥିଲା। ଆଉ ସିଏ ସେଠି ତା ମାଆକୁ ଧରିକି ଭୋ ଭୋ ହୋଇ କାନ୍ଦିଲା। ସେଇଦିନ ଠାରୁ ଆମ ମାର୍କେଟର ନାଁ ହେଲା ମାର୍ଥା ବଜାର। କାହିଁକି ନା ସିଏ କହିଥିଲା, ମା ତୁ ଥା ମାର୍ଥା। ସେଥିପାଇଁ ଆମ ମାର୍କେଟର ନାଁ ହେଲା ମାର୍ଥା ବଜାର। କ'ଣ ସାଙ୍ଗମାନେ, ବୁଝିପାରିଲେ ତ ଆମ ମାର୍କେଟର ନାଁ କେମିତି ହେଇଥିଲା ମାର୍ଥା ବଜାର? ମାନଙ୍କୁ କେମିତି ଲାଗିଲା ଆମ ମାର୍କେଟର ଷ୍ଟୋରି, କମେଣ୍ଟରେ ନିହାତି କହିବେ। ଏମିତି କିଛି କିଛି ଜାଗାରେ ଏମିତି ସବୁ ଷ୍ଟୋରି ଲୁଚି ରହିଛି। ମାନେ ପୁରୁଣା ଲୋକମାନଙ୍କୁ ପଚାରିଲେ ସେ